ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସବୁ ଏବେ ମୁଁ ଓଡ଼ିଆ ଅପ୍ସନାଲ୍ ଯେଉଁ ଆନ୍ସର୍ ରାଇଟିଂ କରିଥିଲି, ଏଇଟା ଦେଖ ଏବେ ନାଟକ, ଓଡ଼ିଆ ନାଟକର ସଂଳାପ ଆଉ ନାଟକ ପୁରାଣ ଏଗୁଡ଼ା ସବୁ ହେଉଛି ଯେଉଁଟାକି ମାନେ ମୁଁ ଆନାଲିସିସ୍ କରୁଥିଲି। ମାନେ ଆଜି ପର୍ଯ୍ୟନ୍ତ ନାଟକ ଗୁଡ଼ା ହେଉଛି 2013ରୁ ନେଇକି 2024 ପର୍ଯ୍ୟନ୍ତ କେତେ କ'ଣ ପଡ଼ିଛି, ଆଉ ଏଗୁଡ଼ା ବି ସବୁ ମାନେ ହେଉଛି ନାଟକରୁ ଲେଖିଲି କେତେଟା କୋଶ୍ଚିନ୍ ଆସିଛି ନା 6ଟା କୋଶ୍ଚିନ୍, ପୁରାଣର କେତେଟା କୋଶ୍ଚିନ୍ ଆସିଛି ନା ହେଉଛି 8ଟା କୋଶ୍ଚିନ୍, ଏଗୁଡ଼ା ସବୁ ଏଇଟା ଧ୍ୱନିର ସବୁଠୁ ଅଧିକ କୋଶ୍ଚିନ୍ ଆସିଛି ପୁରା, ଦେଖ 24ଟା କୋଶ୍ଚିନ୍ କେଉଁ ମସିହାରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ତ ଏଗୁଡ଼ା ସବୁ ମୁଁ ଲେଖିଦେଇଛି। ଆଉ କେଉଁଟା ରିପିଟେଡ଼ ହେଇଛି ସେଗୁଡ଼ାକୁ ବି ମୁଁ ଲେଖିଛି ଏଇଠି ଦେଖ। ଏଇଟା ଯେଉଁ ହେଉଛି ମୋର, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଯେଉଁ ରହିଲା, ଏଇଠି ମୁଁ ଲେଖିଦେଇଛି ଟିକିଏ ଜଷ୍ଟ ଖାଲି, ଏଇଟା ଦେଖନ୍ତୁ ଓଡ଼ିଆ ଅପ୍ସନାଲ୍ ଯେଉଁ ରିପିଟେଡ଼ କୋଶ୍ଚିନ୍ ଗୁଡ଼ା ବି ମୁଁ ଏଇଠି ଏକାଥରେ ଲେଖିଦେଇଛି। ଆଉ ଲେଖିଦେଇ ସାରିଲା ପରେ ଏଠି ଦେଖ ପୁରା ଟୋଟାଲି ଏକାଥରେ 19ଟା ଲେଖିଛି, ମାନେ କେଉଁଟା ହେଉଛି ରିପିଟେଡ଼ ବାରମ୍ବାର ହେଉଛି ହେଉଛି। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ା ଯେମିତିକି ଏବେ ମୁଁ କହୁଛି ଏଠି ଆମର ନାଟକର ଏଠି କିଛି ଗୋଟେ କୋଶ୍ଚିନ୍ଟେ ବି ରିପିଟେଡ଼ ହେଇନି, ତ ଯେଉଁ କୋଶ୍ଚିନ୍ ଗୁଡ଼ା ରିପିଟେଡ଼ ହେଇନି ତ ସେଇ ଟପିକ୍ ଗୁଡ଼ାକୁ ଆଉ କ'ଣ କ'ଣ ଆସିପାରିବ, ତ ସେଇଥିପାଇଁ ମୁଁ ତାକୁ ବି ସବୁ ବହି ଗୁଡ଼ା ଦେଖି ସବୁ ଆନାଲିସିସ୍ କରିକି ଆନ୍ସର୍ ରାଇଟିଂ କରୁଛି। ଆଉ ଏଗୁଡ଼ା ଯେତିକି ସବୁ PIQର ଏଇଟା ବି ହେଉଛି ଓଡ଼ିଆ ଐତିହାସିକ ନାଟକ UPSC 2014ରେ ଆସିଥିଲା ଏଇଟା, ତ ଏଗୁଡ଼ା ବି ମୁଁ ଆନ୍ସର୍ ରାଇଟିଂ କରିବି। ଏଇଟା ହେଉଛି ସୁବ୍ରତ ପୃଷ୍ଟି ସାର୍ଙ୍କ ବୁକ୍ଟା, ବେସିକ୍ ବୁକ୍, ଆଉ ଏଗୁଡ଼ା ସବୁ ଏମିତିଆ ବୁକ୍ ବହି ଗୁଡ଼ା ରହିଛି, ଆହୁରି ବହି ଗୁଡ଼ା ସେପଟେ ରହିଛି। ଆଉ ଯେଉଁ ଯେତିକି ବି ବୁକ୍ ରହିଛି ମୋ ସାଙ୍ଗ କିଛିଟା ନେଇଛନ୍ତି, ଆଉ କିଛି ଜଣ ସାଙ୍ଗ ପାଖରେ ହେଉଛି ଓଡ଼ିଆ ଆକ୍ସନାଲ୍ର ବହୁତ ଭରପୁର ବହି ଅଛି, ପୁରା ଲାଇବ୍ରେରୀରେ ବି ବହୁତ ବହି ଅଛି। ଆଉ ଆନ୍ସର୍ ରାଇଟିଂ କରିବା ଆଉ ପୁରା ମୋର ଯେତିକି ବି ସବୁ ଆନ୍ସର୍ ରାଇଟିଂ ଗୁଡ଼ା ମୁଁ ହେଉଛି ମୋ ଟେଲିଗ୍ରାମ୍ରେ ଏକାଥରେ ଦେଇଦେଉଛି। ଆଉ ଟେଲିଗ୍ରାମ୍ ଚ୍ୟାନେଲ୍ରେ ମୁଁ ସବୁବେଳେ କହୁଛି ଗ୍ରୁପ୍ରେ ଇଏ ଓଡ଼ିଆ ଅପ୍ସନାଲ୍ UPSC ଆଣ୍ଡ OPSC ସେଇ ଗ୍ରୁପ୍ଟାରେ ରହିବ, ତ ସେଠି ଯାହା ବି ମୁଁ କିଛି ଗ୍ରୁପ୍ ବନେଇଲି ସେଠି ସବୁ ଏକାଥରେ ପକେଇ ଦେଉଛି। ଆଉ ମୋର ଯେତିକି ବି ଏଇ ଯେଉଁ ଆନ୍ସର୍ ରାଇଟିଂ କରୁଛି ଏଗୁଡ଼ା ସବୁ ଦେଖୁଛ, ସବୁ ଆନ୍ସର୍ ରାଇଟିଂର ହେଉଛି ୟୁଟ୍ୟୁବ୍ରେ ତ ବତେଇ ଦେଉଛି, ତା ସହିତ ହେଉଛି ତା'ର PDFଟା ବି ଏକାଥରେ ଦେଇଦେଉଛି ସେଠି ଚ୍ୟାନେଲ୍ରେ, ତ ସେଠି ଯାଇକି ତୁମେମାନେ ଏକାଥରେ ଜଏନ୍ କର। ଆଉ ଯାହା ବି କିଛି ରହିଲା ଗୋଟି ଗୋଟି ଆନ୍ସର୍ ଆମେ ପୁରା କରିବା ଏକାଥରେ। ମୁଁ କ'ଣ କରେ ନା ଏମିତିଆ ନେଉଛି ଖାଲି କେଉଁ ଗୋଟେ ବହି ଦେଖିଦିଏ ସେଠୁ ଆନ୍ସର୍ ରାଇଟିଂ କରିଦିଏ, ଗୋଟେ ବୁକ୍ ଦେଖେ ଯଦି ମୋତେ ଠିକ୍ ଲାଗିଲା ସେଇ ଗୋଟେ ବୁକ୍ରୁ କରେ, ଯଦି ଗୋଟେ ବୁକ୍ ନହେଲା ଆଉ 4-5ଟା ବହିରୁ ଦେଖିକି ଯେଉଁଟା ମାନେ ବେଷ୍ଟ ମାନେ ହେଉଛି ଆନ୍ସର୍ ରାଇଟିଂ ହେଇପାରିବ, ତ ସେଇ ହିସାବରେ ମୁଁ ସେଠୁ ଆଡ଼୍ କରେ। ଆଉ ଯାହା ବି କିଛି ହେଉଛି ତୁମକୁ ଲାଗୁଥିବ କି ନାଇଁ ଆଉ କିଛିଟା ଆଡ଼୍ କରିବା ଦରକାର, ତ ମୋତେ ଏଇଟା କମେଣ୍ଟରେ ବି ସେଠି ଜଣେଇଦେବେ କି ନାଇଁ, ପ୍ଲେଲିଷ୍ଟଟା ବି ପୁରା ଗ୍ରୁପ୍ରେ ମୁଁ ଧରିଦେଇଛି ସେଠି, ତ ଚ୍ୟାନେଲ୍ ଯାଆନ୍ତୁ ଜଏନ୍ କରନ୍ତୁ। ଆଉ ଏଇଟା ସବୁ PDF ଗୁଡ଼ା ପୁରା ଆନ୍ସର୍ ରାଇଟିଂରୁ ଦେଇଦେଇଛି। ଆଉ ଯାହା ବି ଅଛି ମାନେ କ'ଣ କ'ଣ ଆସିପାରିବ ମାନେ ଓଡ଼ିଆ ଅପ୍ସନାଲ୍ରେ ରିପିଟେଡ଼ ତ ରହୁଛି, ଆଉ କିଛିଟା ହେଉଛି ନୂଆ ନୂଆ ବି ଯେଉଁ କୋଶ୍ଚିନ୍ ଆସିପାରିବ ଓଡ଼ିଆ ଅପ୍ସନାଲ୍ରେ UPSCରେ, ତ ସେଗୁଡ଼ାକୁ ବି ମୁଁ ଏକାଥରେ ଲେଖିକି ନିହାତି ମୁଁ ଜଣେଇବି ଆପଣମାନଙ୍କୁ।